ଆପଣ ମାଛ ଚାଷରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, କ'ଣ କହିଛନ୍ତି? ମାଛ ଚାଷରେ ଆମେ ଏ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଛୁ, ଭାରତ ସରକାରଙ୍କ ଦ୍ୱାରା ମନୋନୀତ ହୋଇଛୁ, ଆଜି ପର୍ଯ୍ୟନ୍ତ ମିଳିନାହିଁ, ଆଉ ଏଇଟା ଗୋଟେ ଭାଗ୍ୟର କଥା। ଆଜ୍ଞା, ଆଉ ଗୋଟେ କଥା ରହୁଛି, ଯେ ମାଛ ନୁହେଁ ଏଇଟା, ଆମ ହଜାର ହଜାର ସଂଖ୍ୟାରେ ମହଜୁଦ ଅଛି। ଆମେ ଏଇଟାକୁ କଲର୍ ଫିସ୍ ଆକ୍ୱାରିୟମ୍ରେ ମହିଳା ସଫା କରିବା ପାଇଁ ବ୍ୟବହାର ଚାଷୀମାନେ ନିଅନ୍ତି। ଏଇଟା ଆମ ପାଖେ ହଜାର ହଜାର ସଂଖ୍ୟାରେ ଅଛି। ଏଇଠି ତା'ର ବ୍ରିଡିଂ ଏଇଟା ଏଇଠି ବ୍ରିଡିଂ ହେଉଛି, ଏ ମନକୁ ଛୁଆ ଦିଅନ୍ତି, ଗାତ କରି ଛୁଆ ଦିଅନ୍ତି। ସେ ମାଛର ନାଁଟି କ'ଣ? ଏଇଟା କୋକୋଡାଇଲ, କୋକୋଡାଇଲ, କ୍ରୋକୋଡାଇଲ ଫିସ୍, କୋକୋଡାଇଲ ଫିସ୍ ଆକ୍ୱାରିୟମ୍ରେ ବ୍ୟବହାର କରିବା ପାଇଁ, ମଳା ସଫା କରିବା ପାଇଁ ବ୍ୟବହାର କରାଯାଏ। ଚାଷୀମାନେ ସବୁ ନିଅନ୍ତି, ବେପାରୀମାନେ ନିଅନ୍ତି। ଆଗରୁ କଲିକତାରେ ଆସୁଥିଲା, ଏବେ ଆମ ପାଖେ ଆଭେଲେବୁଲ ହେବାର ସବୁ ଲୋକାଲ ବେପାରୀ ସବୁ ଆମଠୁ ନେଉଛୁ। ତାହେଲେ ବିରଳ ଗୋଟେ ଗୁଜବ? ନାଇଁ, ବିରଳ କିଛି ନାହିଁ, ଏଇଟା ବହୁତ ଅନେକ ବହୁତ ଜାଗାରେ ନାହିଁ, ଅଳ୍ପ ଜାଗାରେ ଅଛି। ସମସ୍ତଙ୍କ ଆକ୍ୱାରିୟମ୍ରେ ରଖାହେଉଛି, ଆମ ଭୁବନେଶ୍ୱର ସମସ୍ତ ଆକ୍ୱାରିୟମ୍। ଆପଣଙ୍କ ଫାର୍ମରେ କେତେ ମହଜୁଦ? ଫାର୍ମ ଭିତରେ ଆମେ 10,000 ମହଜୁଦ କରୁଛନ୍ତି। ଧନ୍ୟବାଦ।